ଭାଇ, ଗୋଟେ କଥା ପଚାରିବି? ହୁଁ, ପଚାର ପଚାର। ଯେତେବେଳେ ଆପଣ ପ୍ରଥମ ଥର ବାପା ହେଇଥିଲେ, ଆପଣଙ୍କୁ ବି ସେତିକି ଟେନସନ ହେଉଥିଲା ଯେତିକି ମତେ ହେଉଛି? ଦେଖ, ମତେ କାହିଁକି ନ ହବ ଟେନସନ? ନା ମାନେ, ଆପଣଙ୍କୁ ତ ସବୁ କଥା ଜଣା ଅଛି, ହେଇପାରେ କି ଆପଣଙ୍କୁ ଟେନସନ ଆସିନଥିବ। ସବୁ କିଛି ଜାଣିଥିଲି, ସେଥିପାଇଁ ମୁଁ ଟେନସନ ନେଥିଲି। ଆଉ ଟେନସନ ହେଲା ତ ଉପାୟ ଖୋଜି ନେଲି। ଯେତେବେଳେ ସଠିକ ଉପାୟ ମିଳିଯାଏ ନା, ସେତେବେଳେ ଟେନସନ ଦୂରେଇ ଯାଏ। କିନ୍ତୁ ଏକଥା କହ, ତୁମେ କଣ ପାଇଁ ଟେନସନରେ ଅଛ? ଡେଲିଭରିର ଟେନସନ ଅଛି ଭାଇ। ମାନେ? ବୁଝିପାରିଲିନି। ଆରେ, ସେଇ ହସ୍ପିଟାଲକୁ ନେଇକି ଯିବ, ଆଉ ପୁଣି ନେଇକି ଆସିବ, ଆଉ ପୁଣି 2 ଦିନ ପର୍ଯ୍ୟନ୍ତ ମା ଆଉ ମୁଁ କେଉଁଠି ରହିବୁ? ଆଉ ମତେ ତ ସେମାନେ ପୂଜା ସହିତ ମିଶିବାକୁ ଦେବେନି ମହିଳା ୱାର୍ଡରେ, ତ ପୁଣି ଆମେ କେଉଁଠି ରହିବୁ ଭାଇ? ମୁଁ ତ ବାସ୍ ପିଲା ଜନ୍ମ ହେବା ମାତ୍ରେ ତାକୁ ଘରକୁ ନେଇକି ପଳେଇ ଆସିବି। ଆରେ, କେତେ ଅଯଥା କଥା ଭାବୁଛ ମ। ପିଲା କଣ ସବୁଦିନ ଜନ୍ମ ହଉଛି ଯେ ଝଞ୍ଝଟ ଲାଗୁଛି ତୁମକୁ? ପିଲା ପାଇଁ ଯାହା କିଛି କରିବାକୁ ପଡିବ କର। ଭାଇ, ତାହା ତ ଠିକ ଅଛି, କିନ୍ତୁ କିନ୍ତୁ କଣ? ଆରେ, ଜଣା କଣ ପଡିଥାଏ ଯେ ମା ଆଉ ପିଲାକୁ କେତେବେଳେ ଡାକ୍ତରର ଆବଶ୍ୟକତା ପଡିବ? ଆରେ, ଭଗବାନ ନ କରନ୍ତୁ, କୌଣସି ସଂକ୍ରମଣ ହେଇଯିବ, ରକ୍ତସ୍ରାବ ବନ୍ଦ ନ ହବ କିମ୍ବା ପିଲାଟିର ନିଶ୍ୱାସ ନେବାର ଅସୁବିଧା ହେଇଯିବ, ସେତେବେଳେ ତୁମେ କଣ କୋଉ ଡକ୍ଟର ଯେ ସମ୍ଭାଳି ନବ, କୁହ? ନା ନା। ଆରେ, ହସ୍ପିଟାଲରେ ଡେଲିଭରି ହେଲେ ନା, ସେଇଠି ଚିକିତ୍ସା, ସେଇଠି ଔଷଧ ଆଉ ଡାକ୍ତର ବି ସେଇଠି। ଅଲଗା ଅଲଗା ଜାଗାକୁ ଯିବାକୁ ଦରକାର ପଡିବନି। ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମରେ ସବୁ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତ୍ୟେକ ପ୍ରସବ ପାଇଁ ସମସ୍ତ ସୁବିଧା ମାଗଣାରେ ଦିଆଯାଉଛି। ପିଲା ପାଇଁ ଆଉ ମା ପାଇଁ ପୁରା ଚିକିତ୍ସା ମାଗଣା, ସବୁ ପରୀକ୍ଷା ମାଗଣା, ଔଷଧ ମାଗଣା, ଘରୁ ଡାକ୍ତରଖାନାକୁ ଯିବା ପାଇଁ ଆମ୍ବୁଲାନ୍ସ ବି ମାଗଣା, ମା ପାଇଁ ଖାଦ୍ୟ ବି ମାଗଣା, ସବୁ ସୁବିଧା ବି ମାଗଣା। ଆରେ, ଏତେ ବି ସବୁ କରୁଛନ୍ତି ଆଉ ତୁମକୁ ଝଞ୍ଝଟ ଲାଗୁଛି। ଭାଇ, ଇଏ ତ ସବୁ ଠିକ, କିନ୍ତୁ କିନ୍ତୁ କଣ? ପିଲାକୁ ଜନ୍ମର ତୁରନ୍ତ ପରେ ଟୀକା ଦିଆଯାଏ। ହସ୍ପିଟାଲରେ ହେଲେ ଲାଗିଯିବ, ତା ବି ସମ୍ପୂର୍ଣ୍ଣ ମାଗଣା। ଇଏ ତ ସବୁ ଠିକ, କିନ୍ତୁ କିନ୍ତୁ କଣ? ହସ୍ପିଟାଲରେ ପିଲାକୁ ଠିକ ଭାବରେ କ୍ଷୀର ପିଆଇବାରେ ମାକୁ ସାହାଯ୍ୟ ବି କରାଯାଏ। ତୁମକୁ କଣ କରିବାର ଅଛି? ବାସ୍, ହସ୍ପିଟାଲକୁ ନେବାକୁ ପଡିବ, 2 ଦିନ ରହିବାକୁ ପଡିବ। ଭାଇ, ଇଏ ସବୁ କଥା ଠିକ, କିନ୍ତୁ 2 ଦିନ ଦେଖ ସୁରେଶ, ଅନେକ ସମୟରେ ପ୍ରସବ ପରେ ସମସ୍ୟା ଦେଖା ଦେଇଥାଏ। ଭଲ ହବ ଯେ 2 ଦିନ ପାଇଁ ହସ୍ପିଟାଲରେ ରହିଯାଅ। ଘର କୋଉଠିକି ପଳଉଛି କି? କୋଉଠିକି ଯାଉନି। ହଁ ଭାଇ, ଘର ତ କେଉଁଠିକୁ ପଳେଇବନି। ଆରେ, ଜାଣିଶୁଣି କାହିଁକି ବିପଦ ନେବୁ? ଦେଖ, ତୁ ଏଥିପାଇଁ ଆଶା ଏବଂ ଏଏନ୍ଏମ୍ ଦିଦିଙ୍କ ସହ କଥା ହ। ଆଗରୁ ହିଁ ଡାକ୍ତରଖାନା ଠିକ କରିନିଅ ଯେଉଁଠି ପ୍ରସବ କରାଇବାକୁ ହବ। ପରେ ଏଣେ ତେଣେ ହବାକୁ ଆଉ ପଡିବନି, ବୁଝିଗଲ? ଆଉ ଏକଥା ମନେ ରଖିବ, ହସ୍ପିଟାଲରେ ଅତି କମରେ 2 ଦିନ ରହିବାକୁ ପଡିବ, ବୁଝିଲ? ବୁଝିଗଲି ଭାଇ। ଏବେ ତ 2 ଦିନ ରହିକି ଆସିବୁ। ଯେପର୍ଯ୍ୟନ୍ତ ଡାକ୍ତର ନିଜେ କହିନାହାନ୍ତି ଯେ ମା ଆଉ ପିଲାକୁ ତୁମେ ଘରକୁ ନେଇକି ଯାଅ, ମୁଁ ଯିବି ହିଁ ନାହିଁ। ହଁ, ଇଏ ହେଲା ନା କଥା। ଏବେ ଟେନସନ ଟିକେ କମ ହେଲା। ହଁ ଭାଇ, କମ ତ ହେଲା। ତ ଚାଲ, ପୁଣି ଆରମ୍ଭ କର। And it's my order. Yes sir. ଚାଲ ଓ। ନମସ୍କାର, ମୁଁ ଡାକ୍ତର ଅନିତା। ଶିଶୁର ପ୍ରସବ ଡାକ୍ତରଖାନାରେ ହିଁ କରାନ୍ତୁ ଏବଂ 2 ଦିନ ଡାକ୍ତରଖାନାରେ ହିଁ ରହିବା ଉଚିତ। ସେଠାରେ ଡାକ୍ତର, ଚିକିତ୍ସା, ଔଷଧ, ପିଲାର ଟୀକା ସବୁ କିଛି ମାଗଣା। ବିପଦ ନେବାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଭିଡିଓରେ ମୁଁ ମା ଏବଂ ଶିଶୁର ସ୍ୱାସ୍ଥ୍ୟ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବି। ଦୟାକରି ଅପେକ୍ଷା କରିବେ। ପ୍ରସବ ପୂର୍ବରୁ, ପ୍ରସବ ପରେ କିଲକାରୀ ପ୍ରତ୍ୟେକ ପରିବାର ସହିତ। କିଲକାରୀ।